ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ଆମର 14 ଦିନ ତ ଘରେ ଭାଗବତ ପାଠ ହେଇଥିଲା ଆଉ କୀର୍ତ୍ତନ ହେଇଥିଲା। ଦେଖିପାରୁଥିବେ, ଘରେ ଫାଷ୍ଟ ଆସି ତଳ ଘରେ ଆମର କରିଥିଲେ କୀର୍ତ୍ତନ, ତାପରେ ଉପର ଘରକୁ ପଳେଇ ଆସିଥିଲେ କୀର୍ତ୍ତନ କରିବା ପାଇଁ। ଉପର ଘରେ ତାଙ୍କ ପାଇଁ ପୁରା ବିଛେଇ ଦେଇଥିଲେ ପାଲ ବସିବା ପାଇଁ। ତାପରେ ଏଇଠି ବାପାଙ୍କର ଫଟୋ ରଖିକି ଯାହା ଯାହା ଭୋଗ ସେସବୁ ରଖା ହେଇଯାଇଥିଲା। ଭାଗବତ ପାଠ ପାଇଁ ନନା ବି ପଳେଇ ଆସିଥିଲେ ଆଉ ଭାଗବତ ପାଠ ମଝିରେ ଏଇଠି ଚା ଆଉ ବିସ୍କିଟ୍ ଦେଇଥିଲେ। ଇଏ ହେଉଛି ମୋର ଗୋଟେ ଛୋଟ ଝିଅ, ମୁଁ ଆର ମାଉସୀ ହେବି। କୀର୍ତ୍ତନ ହେଉଥିଲା, ଏତେ ଡ୍ୟାନ୍ସ କଲା ଯେ ଆକୁ ଭୋକ ଲାଗିଗଲା ତ ବିସ୍କିଟ୍ ଖାଇଦେଲା। ତାପରେ ଦେଖୁନାହାନ୍ତି କେମିତି ବଡ଼ ପିଲାଙ୍କ ପରିକା ଚା ପିଉଛି ଏଇଠି। ଆଉ ଗୋଟେ କଥା, କୀର୍ତ୍ତନ ମଝିରେ ନା କରେଣ୍ଟ ପଳେଇଥିଲା ଆଉ କରେଣ୍ଟ ଗଲା ପରେ ମୋ ଭାଇକୁ ଦେଖୁନାହାନ୍ତି, ଏଇଠି ଲାଇଟ୍ ଲଗେଇକି ବିଞ୍ଚଣାରେ ବିଞ୍ଚୁଛି। ମାନେ ପ୍ରବଳ ଗରମ ହେଉଛି ଏଇଠି, କ'ଣ କରିବା? ଏଇଠି ଭାଇ ପୁଅକୁ ଧରିକି ହାଇ କରାଉଥିଲେ। ଆପଣଙ୍କ ଆଡ଼େ ଏମିତି କୀର୍ତ୍ତନ ହୁଏ କି ନାହିଁ, ଟିକେ କମେଣ୍ଟରେ କହିଦେବେ। ତାପରେ ମୁଁ ଭୋଗ ଖାଇଥିଲି। ଆଜି ପାଇଁ ଏତିକି।